ରଖିଥିଲି ବସ୍ରେ। ସେ ଆମାଜନରୁ କ୍ୟାନସଲ୍ କରିକି ଏଇଟା ଆଉଥରେ ଅର୍ଡ଼ର କରିଛି। କାହିଁକି? 29 ତାରିଖରେ ଆଇବ। 15 ତାରିଖରୁ ଅର୍ଡ଼ର କରିଥିଲି ଯେ ଏପର୍ଯ୍ୟନ୍ତ ଆଇନି, ସେଥିପାଇଁ ଆମେ କ୍ୟାନସଲ୍ କରିଦେଲୁ। 85। ନିଅ, ଗଣ। ମୁଁ ଗଣିନି, କାଢ଼ିକି। ତମେ ଗଣି ଦିଅ। ତମେ ଗଣ, ତମେ ଗଣ। ମୋବାଇଲ ଲାଷ୍ଟ ଚାରିଟା ନମ୍ବର କୁହ। 77 ରୁହ, ଲାଷ୍ଟ ଏଇ ନମ୍ବରଟା ନା? ନମ୍ବର। ନିଅ, 35 ଟଙ୍କା। ସାଙ୍ଗମାନେ, ମୁଁ 35 ଟଙ୍କା ଦେଇକି 13,000 ଟଙ୍କା ଜିନିଷଟେ କିଣିଲି। ଦେଖ କେତେ ଚାଲାକ। ଫେକ୍ ନୁହେଁ ତ? ନା, ଫେକ୍ ଆଇଲେ ଓପନ୍ ଡେଲିଭରି ଆଇସା ଦେଖ। ତ ନେଇକି ପଳେଇଯିବି ଏବେ, ପଇସାଟା ଦେଇକି ଯିବି ତମକୁ। ପଇସା କଣ ପାଇଁ ଦେଇଛି? ଆମେ ରିଟର୍ନ ମାରୁ, ତାପରେ ସେ ନା ନା, ଯଦି କିଛି ପ୍ରୋବ୍ଲେମ୍ ଏବେ ହେବ, ଏବେ ନେଇକି ଯିବି ନା। ହଁ, ସାଙ୍ଗେ ସାଙ୍ଗେ ଆଉ ଥରେ ରିଟର୍ନ ଦେତା ପାଇଁ ନାହିଁ। ସେ ଆମାଜନରେ ଆମେ ଅର୍ଡ଼ର କରିଥିଲୁ, ଭଗବାନକୁ, 15 ଦିନ ହେଇଯିବ, ଆୟାର ନାହିଁ, ଆୟାର ନାହିଁ, ଆୟାର ନାହିଁ। ପୁରା ମୁଁ ଡରିଗଲି କ'ଣ ହେଇଥିବ ବୋଲି। ଆଉ ଥରେ ଏଇଠି ଫ୍ଲିପକାର୍ଟରୁ ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି। କ'ଣ ଅଛି? ହଁ, ତା ଭିତରେ ୱାଇଫାଇ, ସ୍ପିକର ସବୁ, ଷ୍ଟିକର ଫିକର ସବୁ ଥିବ। ହେଇଗଲା। ଷ୍ଟିକର କାହିଁ ତ ଦେଇନି? କୋଉଥିରେ? ଆମେ ଭିତରେ ଥିବ। ଅନ୍ କର। ପାଉଚରେ ଭିତରେ। ଚାଲୁ କର ଏଇଟାକୁ, ଖୋଲ ଏଇଟା, ଫାଡ଼ି ଦିଅ ପୁରା। ମୁଁ କାଢ଼ିକି। ହଁ। ଆରେ, ବ୍ୟାଟେରୀ ଚାଲୁ ହଉଛି ନାହିଁ, ଚେକ୍ କରିବନି? ଚାଲ, ଆଇଟମ୍ ଅଛି କି ନାହିଁ? ହଁ। ଆଇଟମ୍ ଅଛି ନା ଡ୍ୟାମେଜ୍ ଅଛି ନା, ସେଟା ଚେକ୍ ଆମର। ହଁ, ଓକେ। ଚାଲୁ ନଥିଲା ଏତେ ଆଉ। ଚାଲ। ଚାଲୁ ହେଇଯିବ ତ ଆଜି ଦେଖ। ହେଇଯିବ, ଏତେ ଭଲ ହେଇଛି ବୋଲି ହେଇଯିବ। ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଦେଖୁଥିଲୁ ଆମେ, ଆଜି ଆମ ପାଖକୁ ପଳେଇଲା। ଏଟା କ'ଣଟା କହୁଛୁ? ଷ୍ଟିକର। ଏଇଟା ହୋଲିଲ୍ୟାଣ୍ଡର ନା ନଏଜ୍ କ୍ୟାନସେଲେସନ୍। ଗାଡ଼ିରେ ଚଲେଇଲା ବେଳକୁ, କାହା ଗଲା ବେଳକୁ, ଏଇଠୁ 100 ନା 200 ମିଟର ପର୍ଯ୍ୟନ୍ତ ଦୂରରେ ଥିଲେ ବି ତା ସହ ଅଟୋମେଟିକ୍ କନେକ୍ଟ ହେବ। ଏଇଟା ଗୋଟେ ଆଇଫୋନ୍ ପାଇଁ ଆଉ ଏଇଟା ଆଇଫୋନ୍ ପାଇଁ। ଆଉ ସେଇଟା ଆଣ୍ଡ୍ରଏଡ଼ ଫୋନ୍ ପାଇଁ। ଏଇଟା ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ। ଆଉ ଆରୁ ଆରେ। ଆଉ ବହୁତ କିଛି ଜିନିଷ ଅଛି ତମର, ଧନ୍ୟବାଦ। ଏଇଟା କନେକ୍ଟ କଲ, ଆଇଫୋନ୍ରେ କନେକ୍ଟ କଲ। ଓଟିପିଟା କୁହ। ହଁ। ଓଟିପି କୁହ। ଓଟିପି ଆଇନି, ପଠ। ଆସିଛି ସକାଳେ। ବନ୍ଦ କରିଥିଲେ ଶିବନି। ସାଙ୍ଗମାନେ, ମୁଁ ଆଜି ଅର୍ଡ଼ର କରିଥିଲି ହଲିଲ୍ୟାଣ୍ଡର, ଏ ହଲିଲ୍ୟାଣ୍ଡର ଗୋଟେ ମାଇକ୍ଟେ, ଆଉ ଏଇଟା ଆଜି ମୋତେ ରିସିଭ୍ ହେଇଛି। ଯେହେତୁ ଅନବକ୍ସିଂ ଡେଲିଭରି ଥିଲା, ତ ଡେଲିଭରି ବାଲା ଆମକୁ ଅନବକ୍ସିଂ କରିଦେଇଛନ୍ତି ଆଉ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ପଇସା ଆପଣମାନେ ଦେଖେଇ ଦେଉଛି। ପ୍ରଥମେ ଦେଖ, ତା ଲୋଗୋଟା ମୋତେ ପୁରା କେତେ ଭଲ ଲାଗୁଛି, ସାର୍, ଖୁସି ଲାଗୁଛି। ଆଉ ଏ ସବୁ ଦେଖିବା ପରେ ଫାଷ୍ଟ ଏଗୁଡ଼ା ଦେଖିଦେଉଛନ୍ତି। ଆଉ ଆମ ଭିତରେ ଏଇଟା ଦେଇଛି ଆଇଫୋନ୍ ପାଇଁ ଆଉ ଏଇଟା ଦେଇଛି ଆଣ୍ଡ୍ରଏଡ଼ ଫୋନ୍ ପାଇଁ ଦୁଇଟା। ଏଇଟା ଆଇଫୋନ୍, ଏଇଟା ଆଣ୍ଡ୍ରଏଡ଼ ଫୋନ୍। ଡ୍ୟାମେଜ୍ ଯିବ, ଡ୍ୟାମେଜ୍ ହେଇଯିବ, ଏଇଟା ରଖିବା। ତାପରେ କ'ଣ ଦେଇଛି? ତାପରେ ସାଙ୍ଗମାନେ, ଗୋଟେ ଦେଇଛି ପାଉଚ୍, ଆଉ କିଛି ଦେଇନି। ଆଉ କିଛି ନୁହଁ, ତା କ'ଣ ସିଲିକା ଡାଳି ଦେଇଛି, ଏଇଟା ବି ଡ୍ୟାମେଜ୍ ହେଇଯାଉଛି। ଚାଲନ୍ତୁ ଦେଖିବା ପାଉଚ୍ ଭିତରେ କ'ଣ ଅଛି ପ୍ରଥମେ। ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା ଚାର୍ଜିଂ କରିବା କର୍ଡ଼, ଚାର୍ଜ କରିବା ପାଇଁ। ଆଉ ଏଇଟା କ'ଣ ଯେ? ଏଇଟା କ'ଣ ପାଇଁ? ଏଇଟା କ'ଣ ଗୋଟେ ଫୋନ୍ କ୍ୟାମେରା, କ୍ୟାମେରାରେ କନେକ୍ଟ କରିବା ପାଇଁ ସାୟଦ। ଏଇଟା ମୁଁ ୟୁଟ୍ୟୁବରେ ଦେଖି ସର୍ଚ୍ଚ କରି କହି। ଆଉ ବୋଧେ ଏଇଟା ଆଉ କିଛି ନାହିଁ, ବୋଧେ ଆଉ କିଛି ନାହିଁ। ଚାଲନ୍ତୁ। ତା ଭିତରେ ଆଉ ଗୋଟେ ମୁଣା ଥିବ। ହଁ, ନାଇଁ, ଆଉ ନା ନାଇଁ, ହେଇଗଲା ନା, ଆଉ କିଛି ନାହିଁ ଆ ଭିତରେ। ହେଲା, ଚାଲନ୍ତୁ ଏଇଗୁଡ଼ା ଓପେନ୍ କରି ଦେଖିବା ଏଠି କ'ଣ ଅଛି। ଫାଡ଼ିଦେଲି, ସିଜରଟା ଆଣିକି। ଏଇଟା ତାର ଦେଇଛି ଦିଟା ଏମିତି ଲଗେଇକିନା ଏଟାକୁ ତାର, ଏଟା ତାର ଇଏ ତାର ହାର ବି ଦେଇଛି। ଏମିତି ଲଗେଇକିନା ମାଇକ୍ରେ ଏମିତି କହି ବି ପାରିବା ଆମେ। ଆଉ ଦୁଇଟା ଦେଇଛି, ଦୁଇ ଜଣ ଯେହେତୁ ଆମ ପାଖରେ ଦୁଇଟା ମାହୁତ ହେଇଛି, ସେଥିପାଇଁ ଦୁଇଟା ଦେଇଛି। ଆଉ ଆଇଁରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଯାଉଛି, ମୋତେ ଗୋଟେ ଖୁସି ଲାଗୁଛି ଆଇଲା ବୋଲି। ଏଇଟା କ'ଣ ଯେ? ହଁ, ଏଇଟା ମାଇକ୍ ଭିତରେ ଲଗେଇବା ପାଇଁ ହେଇଥିବ, ମାଇକ୍ରେ ଏଠି ଲଗେଇକି କହିବା ପାଇଁ ଏଇଟା ହେଇଥିବ। ଏଇଟା ବୋଧେ ବି ଏଇ ଟାଇପ୍। ଏଇଟା ଦୁଇଟା ଦେଇଛି ଆଇଁଜି। ଦୁଇଟା ଦେଇଛି ଲଗେଇବା ପାଇଁ, ଏଇଟେ କଭର କରିବା ପାଇଁ। ଚାଲନ୍ତୁ ଦେଖିବା ଷ୍ଟିକରରେ କ'ଣ କ'ଣ ଷ୍ଟିକର ଦେଇଛି। ଷ୍ଟିକର ଦେଇଛି ଏଇଟା। ଏଇଟା କ'ଣ କ'ଣ ଗୋଟେ ହେଇଥିବ ତାର ଗୋଟେ କାଗଜପତ୍ର। ଏଇଟା କ'ଣ, କେମିତି ୟୁଜ୍ କରିବା, ଇଣ୍ଟରନେଟ୍ ବଗେରା, ଏଇଟା ସବୁ ତାର ପୁରା ପ୍ରୋସେସିଂ। ଏଇଟା ତାର ଷ୍ଟିକର, ମାନେ ଆମେ ତା ଉପରେ ଲଗେଇବା ଡିଜାଇନର ପାଇଁ। ତାର ଏଇଟା ଗୋଟେ ଦେଇଛି ବୁକଲେଟ୍। ଦେଖନ୍ତୁ, ଏଇଟା ଗୋଟେ ବୁକଲେଟ୍ ଦେଇଛି, ପ୍ରୋସେସିଂ ତାର କେମିତି କ'ଣ ଆମେ କରିବା, ପ୍ରୋସେସିଂ ଦେଇଛି। ଆଉ କ'ଣ? ଆଉ ଏତିକି ଷ୍ଟିକର ଦେଇଛି ତାର, ଏତିକି ତାର ଷ୍ଟିକର ଦେଇଛି। ଚାଲନ୍ତୁ ଏବେ ଓପେନ୍ କରିବା ମେନ୍ ଚିଜ୍। ୱାଓ, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍! ଦେଖନ୍ତୁ ତାର, ମୁଁ କିଛି ଖୋଲିନି ଏପର୍ଯ୍ୟନ୍ତ, କିଛି ବି ଖୋଲିନି ଆଉ ଆପଣମାନଙ୍କ ଆଗରେ ଅନବକ୍ସିଂ କରାହେଉଛି। ଚାଲନ୍ତୁ କାଢ଼ିବା। ୱାଓ, ସୋ କ୍ୟୁଟ୍! ଦେଖନ୍ତୁ ସାଙ୍ଗମାନେ, ୱାଓ! ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆକ୍ଚୁଆଲି ହେଉଛି, ଆମେ ମନରେ ଭାବ ଏଇଟା ଡିଏସ୍ଏଲ୍ଆର୍ କ୍ୟାମେରା ପାଇଁ। ଏଇଟା ଖାସ କରି କ୍ୟାମେରା ପାଇଁ। କ'ଣ ମୁଁ ଜାଣିପାରିନି। ଏଇଟା ଏମିତି ଲଗେଇଦେବ, ହାଇ ଏମିତି କହିବ। ବାହାରି ପଡ଼ିଲା। ଏଇଟା ତ ଆମର ରଖିଦେବା ତା ଜାଗାରେ। ଏବେ ଆମେ ଏଇଟା ମୋବାଇଲ କନେକ୍ଟ କରିବା। ଏବେ ମୁଁ ତାର ତା ଷ୍ଟିକର କାଢ଼ି ଦେଇଛି। ଦେଖନ୍ତୁ, ଷ୍ଟିକର କାଢ଼ି ଦେଇଛି। ଦୁଇଟି ଯା ମାଉଥର ଷ୍ଟିକର ବାହାରି ପଡ଼ିଲା। ଏଟା କନେକ୍ଟ କରୁଛି, ଆଇଫୋନ୍ ଲଗାଇଟା ଦେଖିବା ମାଉଥରେ କେମିତି କହିଲା ପରେ କେମିତି ଦେଖାଯାଉଛି। ଦେଖିବା, ଗିମ୍ବାଲ ଲଗେଇବା ପାଇଁ ଯଦି ସେଟା କାହିଁ କେମିତି ଲଗେଇବ ଏଇଟା? ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଜାଣିନଥିଲି ଆଗରୁ ଏଇଟା ସେଟ୍ ହେଇନା ହେଇଛି। ଦେଖନ୍ତୁ, ଏଇଟା କ'ଣ ନା ଏଇଟା ଗୋଟେ, ଏଇଟା କ'ଣ କହୁଛନ୍ତି ଯେ? ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍, ହଁ। ଦେଖନ୍ତୁ, ଏତେ ମ୍ୟାଗ୍ନେଟ୍ ଅଛି, ପୁରା ଏତେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଡ୍ରେସ୍ ଭିତରେ ଲଗେଇକିନା। ଦେଖନ୍ତୁ ଇ, କେତେ ସୁନ୍ଦର ଭାବରେ ଲାଗିଗଲା। ଦେଖନ୍ତୁ, ଏଇଟା ଆମେ ଅନ୍ କରି ମୁଁ ଆର ଭଏସ୍ ସହିତ କନେକ୍ଟ କରିକି କହୁଛି କି କ'ଣ ଶୁଭା ହେଉଛି। ବଟ୍ ତାର ଏଇଟା ଅଛି। ଏଇଟା ବି ମୁଁ ଅନବକ୍ସିଂ କରିନି, ଅନବକ୍ସିଂ କରିନି ନା, ଖୋଲିନି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ! ୱାଓ! ଏ ଲଗେଇଲ, ମୋବାଇଲରେ କନେକ୍ଟ କଲ। ଏଇଟା କ'ଣ ଗୋଟେ ଲଗେଇବାକୁ ପଡୁଛି ନା? ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ମାଇକ୍ରେ କହୁଛି ଆଉ ମୋ ଆବାଜ ଆପଣମାନଙ୍କୁ କେମିତି ଶୁଭାଯିବ। ଆପଣମାନେ ତ ଜାଣିଥିବେ, କ'ଣ ପାଇଁ ନା ମୁଁ ଭିଡ଼ିଓ ପ୍ଲେ କରିନି, ସେଥିପାଇଁ ମୁଁ ଜାଣିପାରୁନଥିଲି। ଆପଣମାନେ ଜାଣିଥିବେ ଆଉ ମୋତେ କହିବେ, ଏଇଟା କମେଣ୍ଟ କରିବେ ଯେ କେମିତି ଲାଗିଲା କ'ଣ। ତ ଚାଲନ୍ତୁ, ମୁଁ ଆର ପ୍ରାଇଜ୍ ବି ଆପଣମାନଙ୍କୁ କହିଦେଉଛି, ତା ପ୍ରାଇଜ୍ କେତେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପ୍ରାଇଜ୍। ଗଲେ ଫ୍ଲିପକାର୍ଟ। ଦେଖନ୍ତୁ, ଦେଖନ୍ତୁ, ଡେଲିଭରି ଟୁଡେ, ଆଜି ମୁଁ ଜୁଲାଇ 31, ଆଜି ଡେଲିଭରି ହେଇଛି ମୋତେ ଏଇଟା। ଦେଖନ୍ତୁ, ତା ପ୍ରାଇଜ୍ କେତେ ଦେଖିଲେ ତ? ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମୋ ହଜବେଣ୍ଡକୁ, କ'ଣ ପାଇଁ ନା ତାଙ୍କେ ମୋର ଏତିକି ଛୋଟିଆ ଛୋଟିଆ ଖୁସି ବି ପୂରଣ କରୁଛନ୍ତି। ମୁଁ କେଉଁ ବଡ଼ ୟୁଟ୍ୟୁବର ନାହିଁ କି ଗୋଟେ ମାନେ ଭଲ ଭିଡ଼ିଓ ଭିଡ଼ିଓ କିଛି ବନଉନି। ଫିର୍ ବି ମୁଁ ଜିଦ୍ କରିଥିଲି କି ମୋତେ ଏଇଟା ଦରକାର। ଏଇଟା ଦେଲା ମୁଁ ଗୋଟେ ଭଲ ଭିଡ଼ିଓ ବନେଇ ପାରି, ସେଥିପାଇଁ ତାଙ୍କେ ଏଇଟା ମୋ ପାଇଁ ଅର୍ଡ଼ର କରିଥିଲେ। Thank you, thank you, thank you so much.